ସକାଳୁ ସକାଳୁ ପୁରା ଫ୍ୟାମିଲି ହଠାତ୍ କୁଆଡ଼େ ବାହାରିଲୁ ଯିବା ପାଇଁ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Life with ଇପ୍ସୁକୁ। ବର୍ତ୍ତମାନ ସକାଳୁ ସକାଳୁ ଆମେ ରେଡ଼ି ହେଇ ବାହାରି ଯାଇଛୁ ଯିବା ପାଇଁ କୁଆଡ଼େ? ସବୁ ଓଡ଼ିଆଙ୍କର ପ୍ରିୟ ସ୍ଥାନ ପୁରୀ। ତ ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କେଉଁଠି ଆସି ଅଛୁ। ତ ଏଇଠି ହିଁ ସମସ୍ତେ ଆସିକି ରୁହନ୍ତି। ମୁଁ ଘରୁ ଇଣ୍ଟ୍ରୋ ସୁଟ୍ କରିବା ପାଇଁ ବାହାରିଥିଲି, ଯେଉଁଟାକି ମୁଁ କରିପାରିଲିନି। ଏଇଠି ଭାବିଲି, ନାଇଁ, ଏଇଠି ଯେହେତୁ ସମସ୍ତେ ରହିକି ବ୍ରେକ୍ଟା ନିଅନ୍ତି, ତ ଏଇଠି ହିଁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆମେ କ'ଣ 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 ନାହିଁ, ଆଜି ପୁରୀରେ କ'ଣ ସବୁ ହେଲା, ସବୁ ଆପଣମାନଙ୍କ ସହ ସେୟାର କରିବା। କ'ଣ? ଜୟ ଜଗନ୍ନାଥ। ସମସ୍ତେ ଏଇଠି ହିଁ ବସିଛନ୍ତି। ବୋଉ ଏଇଠି ଅଛନ୍ତି, ବାପା ଛିଡ଼ା ହେଇଛନ୍ତି, ଏବେ ଅଛନ୍ତି। ତ ଏଇଠି ସମସ୍ତେ ଅଛନ୍ତି। ଯେହେତୁ ମୁଁ ଚା ପିଏନି, ସେଥିପାଇଁ ମୁଁ ନେଇ ଆସିଛି ଏଇ ଗୋଟାକ। ପିଇକି ଏବେ ବାହାରିବା ଯିବା ପାଇଁ ପୁରୀ। ବାଟରେ ଆମେ ଗୋଟେ ଜାଗାରେ ରହିଥିଲୁ, କିନ୍ତୁ ସେଠି ଜଷ୍ଟ ମାନେ ବ୍ରେକଫାଷ୍ଟ କରିକି ବାହାରିଥିଲୁ, ଯେଉଁଟାକି ମୁଁ ଭିଡ଼ିଓ ସୁଟ୍ କରିଛି, ଆପଣଙ୍କ ସହିତ ସେୟାର କରିବି ବୋଲି। ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆପଣମାନେ ବି ମଙ୍ଗଳା ମାଙ୍କ ଦର୍ଶନ କରନ୍ତୁ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଭଲରେ ରଖନ୍ତୁ। ମାନେ ଆସି ପହଞ୍ଚିଗଲୁ ପୁରୀରେ। ଆପଣମାନେ ଦେଖୁଥିବେ କେତେ ଭିଡ଼ ହେଇଛି ମନ୍ଦିର। ମାନେ ବାହାରେ ଯଦି ଏତିକି ଲୋକ, ଭିତରେ ଆଉ ମାନେ କେତେ ଲୋକ ଥିବେ। କିନ୍ତୁ ଯାହା କୁହନ୍ତୁ, ଏ ମାଟିରେ ପାଦ ଥୋଇଲା ପରେ ତାର ଶାନ୍ତି କିଛି ଅଲଗା। ସୋ ଫାଇନାଲି ଆମର ଜଗା ଦର୍ଶନ ସରିଲା। ବହୁତ ବଢ଼ିଆ ସେ ଆମେ ଜଗା ଦର୍ଶନ କଲୁ। ମାନେ ମୋତେ 24 ବର୍ଷ ଭିତରେ ମୁଁ ଏମିତିଆ ଦର୍ଶନ କେବେ କରିନି। ସାହାଣ ମେଳା ଖୋଲା ଥିଲା, ଯାହାଫଳରେ ସମସ୍ତଙ୍କୁ ଭିତରକୁ ଯିବା ପାଇଁ, ମାନେ ସମସ୍ତେ ଭିତରକୁ ଯାଇକି ଦର୍ଶନ କଲେ। ମୁଁ ସେ ଭିତରକୁ ଗଲି ତ ଆପଣ ବିଶ୍ୱାସ କରିବେନି, ରତ୍ନଭଣ୍ଡାର ସେ ବାହାରଟା ଦେଖିବା, ମୁଁ ସେଇଟା କିଛି ବି ଦେଖିନଥିଲି। ତା ସହିତ ତିନି ଠାକୁରଙ୍କର ମାନେ ମାନେ ତାଙ୍କ ଶେଯ ଛୁଇଁବାର ସୁଯୋଗ ମିଳିଲା। ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ସେ ଦର୍ଶନ ହେଲା ଏତେ ଭିଡ଼ରେ ବି। ତାପରେ ଆମେ ଆସି ପହଞ୍ଚି ଗଲୁ ସମୁଦ୍ର କୂଳରେ। ସେଦିନ ବହୁତ ସୁନ୍ଦର ପାଗ ଦେଇଥିଲା। ଦେଖନ୍ତୁ କେତେ ସୁନ୍ଦର ପାଗ ଦେଇଛି, କି ପବନ ସେଠି ହଉଥିଲା। ମାନେ ସମୁଦ୍ର କୂଳ, ସେ ପାଗ, ଆଉ କିଛି ଦରକାର ନାହିଁ। ପୁରା ସୁକୁନ, ପୁରା ସୁକୁନ। ଆଉ ଏଇଠି ଦେଖନ୍ତୁ, ବାପା ବୋଉଙ୍କର ଗୋଟେ ଛୋଟ ଭିଡ଼ିଓଟା କରିଦେଇଛି। ଆଉ ଆମର ଏଇ ଭିଡ଼ିଓଟା ଦେଖିବା ପାଇଁ ହେଲେ ଆପଣଙ୍କୁ ମୁଁ ଇନଷ୍ଟାଗ୍ରାମରେ ଭିଜିଟ୍ କରିବାକୁ ପଡ଼ିବ। ମୋ ଇନଷ୍ଟାଗ୍ରାମ ଆଇଡ଼ିଟାକୁ ମୁଁ ସ୍କ୍ରିନ୍ ଉପରେ ଦେଇଦେବି, ଆପଣ ସେଇଠି ଯାଇକି ଦେଖିପାରିବେ। ଆମେ ଏଇଠି ବହୁତ ମଜାମସ୍ତି କଲୁ, ଫଟୋ ଫଟୋ ଉଠେଇଲୁ। ତାପରେ ବାହାରିଲୁ ଘରକୁ ଯିବା ପାଇଁ। ପାଗଟା ଯେହେତୁ ପୁରା ଖରାପ ଦେଇଥିଲା, କିନ୍ତୁ ବାଟରେ ବାପାଙ୍କୁ ଯେହେତୁ ବହୁତ ଜୋରସେ ଭୋକ ହେଲା, ଆମେ ଗୋଟେ ଜାଗାରେ ରହିଲୁ ଖାଇବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଦେଖାଉଥିଲି ସେଇ ସିଟ୍ଟା କେମିତି ହେଇଛି। ଖାଇବାଟା ପୁରା ଛାଡ଼, ଆଉ କ'ଣ କହିବି। ତାପରେ ବାଟରେ ଟିକେ ଚା ପିଇଲୁ। ବାପା ଆଉ ଇଏ ଚା ପିଇଲେ। ଆମେ ତାପରେ ବାହାରି ଆସିଲୁ ଘରକୁ। ସୋ ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ରିଟର୍ନ କଲୁ। ଭାବିଥିଲୁ କି ବାଟରେ କେଉଁଠି ଡିନର୍ କରିକି ରିଟର୍ନ କରିବୁ, କିନ୍ତୁ ପେସେନ୍ସ ବି ଟିକେ ପାଇଲାନି। ଆମେ କ'ଣ କଲୁ ନା ପାର୍ସଲ୍ ନେଇ ଆସିଲୁ ଘରକୁ ପାଇଁ। ଭିଡ଼ିଓଟା ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟା ଏତିକି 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 ଟିକେ ବି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ଙ୍କ ସହିତ ସେୟାର ବି କରିବେ ଭିଡ଼ିଓଟା। କମେଣ୍ଟରେ ଜଣେଇବେ ଭିଡ଼ିଓଟା କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।